ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ ଚୁଲିରେ ପିଠା ହେଉଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଲାଗି। ଆପଣମାନେ ଦେଖୁଥିବେ, ଚୁଲିରେ ଯେଉଁଟା ବସିଛି ସେଇଟାକୁ ପଲମ କୁହାଯାଏ। ସେଇଟା ମାଟିରେ ତିଆରି ଆଉ ସେଥିରେ ଯେଉଁ ପିଠାଟା ହେଉଛି, ସେଇଟା କେବଳ ଉଷୁନା ଚାଉଳରେ ହେଉଛି ଆଉ ୱିଦାଉଟ୍ ତେଲରେ ହେଉଛି, ତ ଦେହ ପାଇଁ ପୁରା ହେଲ୍ଦି। ଯେମିତିକି ଆମେ ଡାଏଟ୍ ପ୍ଲାନ୍ ବି କରୁଛେ, ତେଲ ମସଲା ଅଧିକା ଖାଇବା କଥା ନୁହଁ, ତ ସକାଳ ବ୍ରେକଫାଷ୍ଟରେ ଆପଣମାନେ ବି ୟାକୁ ଖାଇପାରିବେ। ବିନା ତେଲରେ ଯେହେତୁ ହେଉଛି, ବହୁତ ହି ହେଲ୍ଦି। ଆଉ ଅରୁଆ ଚାଉଳ କିମ୍ବା ବିରି କିଛି ବି ମିଶୁନାହିଁ, କେବଳ ଉଷୁନା ଚାଉଳରେ ହେଉଛି। ଦେଖନ୍ତୁ ମାମା କେମିତି କଲେ। ଖାଲି ତାୱା ଗରମ ହେଇଗଲେ, ସରି, ପଲମ ଗରମ ହେଇଗଲେ, ମାନେ ପିଠଉ ସେଥିରେ ଦେଇଦେଲେ ଆଉ ଟିକେ ଚୁଲି ଜାଳୁଛନ୍ତି। ଆପଣମାନେ ୟା ପରେ ଦେଖିବେ, ପୁରା ଯେମିତି ଚିତଉ ପିଠା ଯେମିତି ହୁଏ, କଣା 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 ହେଇକି ପୁରା ସେଇପରିକା। ଦେଖନ୍ତୁ, ମୁଁ ଟିକେ ବ୍ରାଇଟନେସ୍ କମେଇ ଦେଇଛି ଟିକେ କ୍ଲିଅରଲି ଦେଖାଯିବ ବୋଲି। ଦେଖନ୍ତୁ, ପୁରା କଣା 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 ହେଇକି ବଢ଼ିଆ ପିଠା ହେଇଛି। ୟାକୁ ଆପଣମାନେ ଘିଅ, ମହୁ, ଗୁଡ଼, କ୍ଷୀର ସହିତ ବି ଖାଇପାରିବେ। ତ ଖାଇବାକୁ ବି ଭଲ ଲାଗେ। ମୋତେ ତ ଏଇ ପିଠା ବହୁତ ଭଲ ଲାଗେ। ଆଉ ଆପଣମାନେ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଟିକେ ସିଝି ଆସିଲାଣି, ତ ଏବେ ପିଠାଟା ହେଇଗଲାଣି ଗୋଟେ ସାଇଡ଼୍। ସେଥିଲାଗି ମାମା ତାକୁ ଓଲଟେଇ ଦେଲେ ଆଉ ଓଲଟେଇ ସାରିଲା ପରେ ଟିକେ ପିଠଉ ଦେଇଦେବେ। ତାପରେ ୟାକୁ ପୁଣି ତା ଉପରେ ଲଦେଇଦେବେ, ହେଲେ ଖାଲି ବି କରିପାରିବେ। ଆଉ ୟା ପରେ ଦେଖିବେ, ବହୁତ ସୁନ୍ଦର ଗୋଟେ ନାଲିଆ ହେଇକି ବହୁତ ସୁନ୍ଦର ପିଠାଟା ଦେଖାଯାଏ। ଆକ୍ଚୁଆଲି ବ୍ରାଇଟନେସ୍ ଲାଗି ଦେଖାଯାଉନି।